ଗୋଟିଏ ବାକି ସମୁଦ୍ରରୁ ଆକାଶ ସମସ୍ତେ ରହିବେ ସାକ୍ଷୀ। ପାଞ୍ଚ ଶତାବ୍ଦୀର ଅପେକ୍ଷା ଗୋଟିଏ ମୁହୂର୍ତ୍ତ ଲଗାଇବ ପୂର୍ଣ୍ଣ ବିରାମ। ବଢ଼େ ଚାଲିଛି ହୃଦୟର ସ୍ପନ୍ଦନ, ସଫଳ ହେବ ସଂଘର୍ଷ ଆଉ ସ୍ୱପ୍ନ। ଆଜି ପ୍ରତିଟି ଭକ୍ତ କହୁଛି, ତୁମେ ରାମ ମୁଁ ତୁମ ଭକ୍ତବାନର, ତୁମେ ଅଯୋଧ୍ୟାର ରାଜା ମୁଁ ସାମାନ୍ୟ ପ୍ରଜା, ତୁମେ ସମୟ ମୁଁ କେଉଁ ମୁହୂର୍ତ୍ତଟିଏ। ତୁମେ ପରିବ୍ୟାପ୍ତ ସମୁଦ୍ର, ମୁଁ ତୁମ ଗର୍ଭରେ ଥିବା ଶାମୁକା ଖଣ୍ଡେ, ତୁମେ ଆକାଶ ମୁଁ ଖଣ୍ଡ ଖଣ୍ଡ ମେଘ, ତୁମେ ଜୀବନ ମୁଁ ଶରୀର, ତୁମେ ପୁଣ୍ୟ ମୁଁ ପାପ। ଆଖି ଲାଖି ଯାଉଛି ତୁମ ଅଯୋଧ୍ୟା ନଗରୀ ଦେଖି, ସ୍ୱର୍ଗ କି ବ୍ରହ୍ମାଣ୍ଡ ବୋଲି ଲାଗୁଛି ସନ୍ଦେହ, ଏସବୁ ସତ୍ୟ ନା ସ୍ୱପ୍ନ। ସମୟର ମାପରେ କହିଲେ ଗୋଟିଏ ରାତି, କେଇ ଘଣ୍ଟା ସମୟ ବାକି। ଭକ୍ତର ହୃଦସ୍ପନ୍ଦନରେ ଗଣିଲେ ଲାଗୁଛି କେଇ କୋଟି ଥର ଏ ଛାତି ଧକ୍ ଧକ୍ କଲା ପରେ ସରିବ ରାତି। ଅଯୋଧ୍ୟାରେ ସାଧୁ ସନ୍ଥଙ୍କଠାରୁ ସେଲିବ୍ରିଟି, ପୁଣି ନୀଳ ଆକାଶରେ ଉଡ଼ୁଥିବା ବିମାନରୁ ଜୟ ଶ୍ରୀରାମ ନାରା ବଖାଣି ଦେଉଛି ଭକ୍ତ ପାଗଳ ପ୍ରାୟ। ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟା ନଗରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜିସ୍ନେ କେବଳ ଭବନୋ କା ନିର୍ମାଣ ନହିଁ କିୟା, ଲେକିନ ଇସ୍ ଦେଶ ମେ ଭାବନାଓ କା ନିର୍ମାଣ କିୟା, କ୍ୟୋକି ୟେ ସଂସ୍କୃତି କେବଳ ଭବନୋ କେ ବଲ ପର ମହାନ ନହିଁ ବନାତି। ୟେ ସଂସ୍କୃତି କହତି ହେ ବଡ଼େ ବଡ଼େ ଭବନ ବନେ, ଲେକିନ ଜୀବନ ବଢ଼ିଆ ବନେ, ଉସକା ସନ୍ଦେଶ ଦେତେ ହେଁ ଭଗବାନ ଶ୍ରୀରାମ, ଜିନ୍ହୋନେ ଶବରୀ କୋ ଭି, କେବଟ କୋ ଭି, ନିଷାଦ କୋ ଭି ଔର ଗୀତରାଜ କୋ ଭି ଗଲେ ଲଗାୟା, ଜହାଁ ଗଏ ଓହିଁ ସବକୋ ଗଲେ ଲଗାୟା, ଲଙ୍କା ମେ ଭି ପହଞ୍ଚ ଗଏ, ଜିତା ଲଙ୍କା କୋ, ଲେକିନ ୱହାଁ କବ୍ଜା ନହିଁ କିୟା। ୟେ ହେ ଭାରତ କି ସଂସ୍କୃତି। ୟେ 505 ବର୍ଷୋଁ କି ଜୋ ସଂଘର୍ଷ ଗାଥା ହେ ରାମ ମନ୍ଦିର ବନ୍ନେ କି ଔର ହମାରୀ ପ୍ରତୀକ୍ଷା କି, ୱୋ ଗାଥା କ୍ୟା ହେ, ୱୋ ଇତିହାସ କ୍ୟା ହେ, ୱୋ ଆଜ କି ପିଢ଼ି ଭି ସମଝେ ଔର କିତନେ ଲୋଗୋଁ ନେ ଅପନା ବଲିଦାନ ଦିଆ ହେ, କିତନେ ଲୋଗ ଇସମେ ଲଗେ ରହେ କି ୟେ ମନ୍ଦିର ବନେ, ମନ୍ଦିର ବନେ ଔର ରାମ କି ୟେ କୃପା ଥି, ହଁ ଇସଲିଏ ଆଜ ୟେ ମନ୍ଦିର ବନ ପାୟା। ଆସନ୍ତାକାଲି ଦିନ 12:20 ରୁ ପ୍ରାଣ ପ୍ରତିଷ୍ଠା ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାତି ପ୍ରାୟ ଗୋଟାଏରେ ସମାପନ ହେବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିକଟରେ ଶତାଧିକ ଭକ୍ତ, ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସମେତ 7,000ରୁ ଅଧିକ ଲୋକଙ୍କ ସମାବେଶକୁ ସମ୍ବୋଧିତ କରିବେ। ଏହି ସମୟରେ ଲକ୍ଷ ଲକ୍ଷ ଲୋକ ଟେଲିଭିଜନ ତଥା ଅନ୍ୟ ଅନ୍ଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ କାର୍ଯ୍ୟକ୍ରମକୁ ସିଧାସଳଖ ଦେଖିପାରିବେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 13,000 ସୈନ୍ୟ ନିୟୋଜିତ ହୋଇଛନ୍ତି। ଆଣ୍ଟି ବମ୍ ଏବଂ ଡଗ୍ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଜରୁରୀ ଆବଶ୍ୟକତା ପାଇଁ ରାମ ମନ୍ଦିର ନିକଟରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର ଏକ ଶିବିର ସ୍ଥାପନ କରାଯାଇଛି। मुझे लगता है कि मेरे जीवन का सबसे स्वर्णिम अवसर है तो कल 22 जनवरी 2024। इस राष्ट्र का सनातन, इस राष्ट्र की धुरी, इस राष्ट्र की चेतना, इस राष्ट्र के प्राण, इस राष्ट्र के आस्था और इस राष्ट्र का आधार प्रभु श्री राम है। जब इष्ट का इतना सारा पूजा विधि विधान के साथ हो रहा है, ठाकुर जी का तो हो रहा है और खुद का अपने भी वो नीति नियम से सब कर रहे हैं, तो बड़ी हर्ष की बात है और हिंदू समाज की अपने एक गौरवंत ये कार्य हो रहा है। ସେପଟେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଧନୁଷ୍କୋଡ଼ି ଅନ୍ତର୍ଗତ ଅରିଚଲ ମୁନାଇରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଲଙ୍କାରେ ପହଞ୍ଚିବା ଲାଗି ପ୍ରଭୁ ରାମ ଯେଉଁ ସ୍ଥାନରେ ଶୁଭ ଦେଇଥିଲେ ବୋଲି ବିଶ୍ୱାସ କରାଯାଏ, ଆଜି ସେହି ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପାଞ୍ଜଳି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।